9 ବର୍ଷର ନାବାଳିକାକୁ ଚକୋଲେଟ୍ ଦେଇ ବିଲରେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ସୋର ଥାନା ତେଣ୍ଟେଇ ଗ୍ରାମରେ ଶିବରାତ୍ରି ପୂଜା ଦେଖିବା ପାଇଁ ଦୁଇ ଭଉଣୀ ଯାଉଥିଲା ବେଳେ ଅଭିଯୁକ୍ତ ମୁନ୍ନା ବାରିକ ତାଙ୍କୁ ଡେକି ନେଇ ବିଲରେ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଆଜି ତାଙ୍କ ଘର ଲୋକ ସୋରରେ ଅଭିଯୋଗ କରିଛନ୍ତି। କ'ଣ ହେଇଛି ତୁମର, କୁହ ଘଟଣା, କୁହ କ'ଣ ଘଟିଲା। ଘଟଣା ହେଇ ତ ଆମ ଝିଅ ତ ଛାଡ଼ି ଦେଇଯାଇଥିଲା, ଛୁଆ ବଡ଼ ଝିଅ ଛାଡ଼ି ଦେଇକି ଘରକୁ ଗଲା, ଆଉ ମୁଁ ମୋର ଚାହିଁଛି ଆଉ ସେ ତା'ର ମଉଳା ହେବ। ମଉଳା କହିଲା ଯେତେବେଳେ ଠିଆ ହେଇଛ ସେ ଖାଉଛନ୍ତି, ତାହେଲେ ପଇସା ନିଅ ମୁଁ କିଣିକି ଦେଉଛି, ତୁମେ ଖାଇଦେଇକି ଘରକୁ ପଳ। ଆଉ ସେ ତା'ର ଘରକୁ ଯାଇଛି, ସେ ବାଟେ ପଛରେ ସେ ଯାଇକିରି ତାକୁ ହେଉଛି ବିଲକୁ ନେଇକି ପଳେଇଯାଇଛି। ଆମେ ଆଉ ବିଲକୁ ଯାଇଛୁ ବୋଲି ଆମେ ଜାଣିମୁ କେମିତି, ଆମର ସଡ଼କର ଖୋଜୁଛୁ, ସଡ଼କର ଖୋଜିଲା ପରେ ସଡ଼କର ଯେତେବେଳେ ନ ପାଇନୁ ଆମେ ଫେରିକି ପଳେଇ ଆଇନୁ। ଆସିକି ତାଙ୍କ କତିରେ ଠିଆ ହେଇଛି, ଛୁଆ ଯାଇକି ଘର ପାଖରେ ତା ଅଜା କତିରେ ମୁଁ ସବୁ କହୁଛି ଆଉ, ଆଉ ତା ଅଜା ଯାଇକି ଆମକୁ ମା ଘର ପାଖରେ ଡାକିଲା, ତୁମେ ଏଠି ପୂଜାରେ ବସିକି କିଏ ଦେଖୁଛ, ଆଉ ତୁମେ ଆସ ଛୁଆର କିଏ ହେଇଛି ଆଗେ ଦେଖିଲ। ଛୁଆର ବ୍ଲଡ୍ ଫ୍ଲୋର ଲୁଗାପଟା ଇଏ ହେଇଛି, ମୁଁ ସାଇର ସବୁ ଡାକିକି ଦେଖିନି, ତୁମେ କାହିଁକି ରାତି ପାଇଁ।